ସ୍ୱଭାବ ଓ ଆନ୍ତରିକ ପ୍ରଭୃତିକୁ ବଦଳାଇବା ପାଇଁ ତାହାକୁ ଦମନ କରିବା ଦ୍ୱାରା କାମ ଚଳେ ନାହିଁ ବରଂ ଜ୍ଞାନ ଓ ସହାନୁଭୂତି ସହିତ ତାହାକୁ ବୁଝାଇ ଠିକ୍ ରାସ୍ତାରେ ଆଣିବା ଆବଶ୍ୟକ ମହାଯୋଗୀ ଶ୍ରୀ ଅରବିନ୍ଦ ପୁସ୍ତକ ନାମ ମହାଯୋଗୀ ଶ୍ରୀ ଅରବିନ୍ଦ ପୁସ୍ତକ ପରିଚୟ ଶ୍ରୀ ଅରବିନ୍ଦ ଘୋଷ ଦଶ ବର୍ଷ ବୟସରୁ ଅଧ୍ୟାତ୍ମ ମାର୍ଗର ପଥିକ ଥିଲେ ସେ ରାଜନୈତିକ ଆନ୍ଦୋଳନରେ ଭାଗ ନେବା ସହିତ ଆଧ୍ୟାତ୍ମିକ ଶକ୍ତିଗୁଡ଼ିକୁ ବଢ଼ାଇବା ପାଇଁ ବିଭିନ୍ନ ପ୍ରକାର ଯୋଗ ସମ୍ବନ୍ଧୀୟ ଅଭ୍ୟାସ କରୁଥିଲେ ଚାକିରୀ ଏବଂ ଆନ୍ଦୋଳନ କାରଣରୁ ଯୋଗ ପ୍ରତି ପୂର୍ଣ୍ଣ ଧ୍ୟାନ ଦେବା ପାଇଁ ସମୟ ମିଳୁନଥିଲା କିନ୍ତୁ ଜେଲ୍ରେ ରହିବା କାରଣରୁ ସବୁ ପ୍ରକାର ଦାୟିତ୍ୱରୁ ମୁକ୍ତ ହୋଇ ନିଜ କୋଠରୀରେ ବସି ସମସ୍ତ ସମୟ ମନ ପ୍ରାଣ ଦେଇ ଭଗବାନଙ୍କ ଧ୍ୟାନ କରୁଥିଲେ ତେଣୁ ସେ ନିଜର ଜେଲ୍ ଯାତ୍ରାକୁ ଆଶ୍ରମବାସ ବୋଲି କହୁଥିଲେ ସେଠାରେ ତାଙ୍କୁ ଗଭୀର ସାଧନା କରିବାର ଅବସର ମିଳିଥିଲା ଏବଂ ସେ ବ୍ରହ୍ମଚେତନା ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲେ ତାଙ୍କ ଜୀବନ ସହିତ ଯୋଡ଼ିଥିବା ଅନେକ ପ୍ରଶ୍ନ ଅଛି ଯାହା ଆମମାନଙ୍କ ମନରେ ଆସିଥାଏ ମହାଯୋଗୀ ଅରବିନ୍ଦଙ୍କର ପିତା ତାଙ୍କ ଭାରତୀୟ ବାତାବରଣଠାରୁ ଦୂରେଇ ରହିବା ପାଇଁ କାହିଁକି ଚାହୁଁଥିଲେ ଭାରତକୁ ଫେରିବା ପରେ ମହାଯୋଗୀ ଅରବିନ୍ଦଙ୍କ ଜୀବନରେ କ'ଣ କ'ଣ ପରିବର୍ତ୍ତନ ଆସିଥିଲା ଭାରତୀୟ ସଂସ୍କୃତିରୁ ସେ କ'ଣ ଏମିତି ପାଇଥିଲେ ଯେ ସେଥିପ୍ରତି ଆକର୍ଷିତ ହୋଇଯାଇଥିଲେ ସେ ରାଜନୀତିରେ କାହିଁକି ପାଦ ରଖିଲେ ସେ କାରାବାସର କାରାବରଣରୁ କ'ଣ ଲାଭ ଉଠାଇଥିଲେ ସେ ପଣ୍ଡିଚେରୀ କାହିଁକି କଲେ ଏହିସବୁ ପ୍ରଶ୍ନର ଉତ୍ତରକୁ ନେଇ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ ପଇଁତିରିଶ ପୃଷ୍ଠାର ଏକ ଲଘୁ ପୁସ୍ତକ ଯାହା ଆମକୁ ମହାଯୋଗୀ ଅରବିନ୍ଦଙ୍କ ଜୀବନର ଏହିସବୁ କଥା ଜଣାଇଥାଏ ଯେଉଁଥିରେ ସେ ରାଜନୀତିରୁ ସମ୍ପର୍କ ତ୍ୟାଗ କରି ଅଧ୍ୟାତ୍ମ ମାର୍ଗରେ ପ୍ରବେଶ କରିଥିଲେ ପୁସ୍ତକର ସଦ୍ବାକ୍ୟ ମାନବ ଚେତନା ମଧ୍ୟରେ ଏପରି କିଛି ନିଶ୍ଚିତ ସଂକେତ ମିଳିଥାଏ ଯାହାଦ୍ୱାରା ଜଣାପଡ଼ିଥାଏ ଯେ ମନୁଷ୍ୟ ଦିନେ ଅତି ମାନସ ସ୍ଥିତିକୁ ଅବଶ୍ୟ ପ୍ରାପ୍ତ କରିପାରିବ ଅତି ମାନବତାକୁ ଆମେ ଦେବତ୍ୱର ସ୍ଥିତି ମଧ୍ୟ କହିପାରିବା ଆମର ସମସ୍ତ ଜୀବନ ଯୋଗ ଅଟେ ଚାହେଁ ଆମେ ତାହାକୁ ବୁଝିପାରୁ ବା ନ ବୁଝିପାରୁ ଏହି ଶବ୍ଦର ତାତ୍ପର୍ଯ୍ୟ ଏହା ଅଟେ ଯେ ମନୁଷ୍ୟ ନିଜର ଶୋଇଥିବା ଶକ୍ତିକୁ ଜାଗ୍ରତ କରି ତାହା ସହାୟତାରେ ନିଜ ଜୀବନର ପରିପୂର୍ଣ୍ଣତା ଆଡ଼କୁ ଅଗ୍ରସର ହୋଇପାରିବ ଦୂଷିତ ଖାଦ୍ୟ ଶରୀରକୁ ଖରାପ କରିଥାଏ ତେଣୁ